जय जगन्नाथ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ପୁରୁଣା ଜିନିଷ କିଛି ଦେଖେଇବି। ତ ମୁଁ ଆସିଥିଲି ଆମ ଘର ଝାରସୁଗୁଡ଼ା ଜିଲ୍ଲା ବ୍ରଜୟନଗର ଠାରୁ। ତ ମୁଁ ଆପଣଙ୍କୁ ଏଠୁ ଦେଖେଇବି ଓଡ଼ିଶାର ପ୍ରଥମ କାଗଜ କଳ ବ୍ରଜୟନଗରରେ ଯେଉଁଟା ଅଛି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ତ ଲେଟ୍ସ ଆସନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କୁ ଆଜି ଦେଖେଇବି। ଉଣେଇଶହ ଅଣଚାଳିଶ ମସିହାରୁ କାଗଜ ଉତ୍ପାଦନ ଆରମ୍ଭ କରାଯାଇଥିଲା। ଏହା ବିର୍ଲା ଗ୍ରୁପ୍ ଦ୍ୱାରା ସ୍ଥାପିତ ହୋଇଥିଲା। ଏହା ଓଡ଼ିଶାର ବହୁତ ପୁରୁଣା ଶିଳ୍ପ କାରଖାନା ଅଟେ। ଏହା ରାଜ୍ୟର ପ୍ରଥମ ବୃହତ କାଗଜ କାରଖାନା ଥିଲା, ଯେଉଁଟାକି 1999 ମସିହାରୁ ଏହା ବନ୍ଦ ହୋଇଯାଇଛି। ଦୀର୍ଘ 17 ବର୍ଷ ହେଲାଣି ଏଠି କାଗଜ ଉତ୍ପାଦନ ବନ୍ଦ ହୋଇଯାଇଛି।